ବର୍ଷକୁ 10,000 ଆସିବ ପରା। ବର୍ଷକୁ 10,000 ଯେଉଁ 5 ବର୍ଷରେ 50,000। ଝୁଅ କହୁଥିଲା ଆସିବାକୁ କେହି ଆଇଲେନି। ବିକାଶ ଆଇଲାନି ନା ବାବୁ ଆଇଲେନି। ଝୁଅ କହୁଥିଲା ଆସିବାକୁ ଫୋନ୍ କରି ଆସିବ ବୋଲି କହୁଥିଲା। ସେ ଆଇଲେ ଅଙ୍ଗନବାଡ଼ି ଯାଉ ବୁଲିବାକୁ। ଅଛି ଆଇଛି ଦେଖିଲ ଅଛି ନା ଖାଲି ବାପା ନା ପଡୁଛି ବୋଲେ ଚल ଜେଜେମା ନା ପଡୁଛି ଖାଲି ଜେଜେମା ନା ପିଇସା ନା ଅଛି ନାଇଁ ସେଇଟା କଥା ହେଇକି ବସିବ। ଏବେ ହଉଛି ଛୋଟ ଛୋଟ ଦୋକାନରେ ଛୋଟ ଦୋକାନ ହଉଛି ନା ତ ପଳେଇଲାଣି ଆଉ ଫର୍ମ କାଟିକିରି ଆଉ କ'ଣ ପକେଇଲେ ହବ। ଛଡ଼